ପାଣି ଅଧିକ ପିଅ। ଦିନକୁ 6ରୁ 7 ଲିଟର ପାଣି ପିଅ। ଅଧିକ ପାଣି ପିଇଲେ ଶରୀର ସୁସ୍ଥ ରହିବ। ଯେତେ ଅଧିକ ପାଣି ପିଇବ ସେତେ ଭଲ। ସ୍କିନ୍ ଗ୍ଲୋ କରିବ। କିନ୍ତୁ ପ୍ରଶ୍ନ ହେଉଛି, ସତରେ କଣ ଅଧିକ ପାଣି ପିଇବା ସବୁବେଳେ ଭଲ? ତାହେଲେ କେତେ ପରିମାଣରେ ପାଣି ପିଇବା ଆବଶ୍ୟକ? ଜାଣିଛନ୍ତି, ଅଧିକ ପାଣି ପିଇବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇପାରେ। ୱାଟର ଇଜ ଏସେନ୍ସିଆଲ, ନୋ ଡାଉଟ୍। ବଟ୍ ଆମ ଶରୀରରେ ପାଣି ସହିତ ଆଉ ଗୋଟେ ଜିନିଷ ମଧ୍ୟ ବହୁତ ଜରୁରୀ, ଯୋଉଟା ହେଉଛି ଇଲେକ୍ଟ୍ରୋଲାଇଟ୍ସ, ପୋଟାସିୟମ ଏବଂ ସୋଡିୟମ। ଦରକାରରୁ ଅଧିକ ଯଦି ଆମେ ପାଣି ପିଇବା, ତେବେ ଆମ ବ୍ଲଡରେ ଏହି ସୋଡିୟମ ଲେଭେଲ କମିଯାଏ, ଯାହାକୁ ଆମେ କହିଥାଉ ୱାଟର ଇଣ୍ଟକ୍ସିକେସନ ବା ହାଇପୋନାଇଟ୍ରେମିଆ। ଏହାର ଲକ୍ଷଣ ହେଉଛି ମୁଣ୍ଡ ବୁଲାଇବା, ମାନ୍ଦା ଲାଗିବା, ହାତ ପାଦ ଫୁଲିବା, ହାର୍ଟବିଟ୍ ଅସାଧାରଣ ହେବା। ଗୁରୁତର ଅବସ୍ଥାରେ ଆପଣ ବେହୋସ ମଧ୍ୟ ହୋଇପାରନ୍ତି। ହଁ, ପାଣି ମଧ୍ୟ ଔଷଧ ଭଳି। ଅଧିକ ମାତ୍ରାରେ ହେଲେ ଶରୀର ପାଇଁ କ୍ଷତିକାରକ। ପାଣି ଅଧିକ ପିଇବା ଡିପେଣ୍ଡ କରେ ଆମେ ଦିନକୁ କେତେ ପରିଶ୍ରମ କରୁଛେ, କେତେ ଏକ୍ସରସାଇଜ କରୁଛେ, କୋଉ ୱେଦର କଣ୍ଡିସନରେ ରହୁଛେ। ଆଉ ପାଣି ବାଦ ବି ଆମେ ବହୁତ ସାରା ଫୁଡ ରୁ ପାଣି ପାଇ ପାରିଥାଉ। ଯେମିତିକି ଆପଣଙ୍କର କାକୁଡି ହେଲା, ବହୁତ ସାରା ଫ୍ରୁଟ୍ସ ହେଲା, ଆପଣ ଚା ପିଅନ୍ତି, କଫି ପିଅନ୍ତି। WHO ଏବଂ ମେଡିକାଲ ସାଇନ୍ସ ଅନୁସାରେ ଆମ ଶରୀରକୁ ସେତେବେଳେ ପାଣି ଦରକାର ଯେତେବେଳେ ଆମକୁ ଶୋଷ ଲାଗିଥାଏ। ଏବଂ ଆମର ପରିସ୍ରାର ରଙ୍ଗ ଯଦି ହାଲୁକା ହଳଦିଆ ଅଛି, ତେବେ ଏହା ହେଉଛି ସଠିକ ସଂକେତ ଯେ ଆମର ଶରୀରରେ ପାଣିର ମାତ୍ରା ଠିକ ଅଛି। ଜବରଦସ୍ତି ଘଣ୍ଟାକୁ ଘଣ୍ଟା ପାଣି ପିଇବା, ଗୋଟେ ଟାର୍ଗେଟ ସେଟ୍ କରିବା ଯେ ଆମକୁ 10 to 12 ଗ୍ଲାसेस ଅଫ ୱାଟର ଡେଲି ପିଇବାର ଅଛି, ଯୋଉଟା କି ସାଇଣ୍ଟିଫିକ ନୁହେଁ। ନ୍ୟୁଟ୍ରିସନର ଗୋଟିଏ ଗୋଲ୍ଡେନ ରୁଲ, ମୋର ନୁହେଁ, ରାଇଟ୍ ଆମାଉଣ୍ଟ ହିଁ ମେଡିସିନ। ଭିଡିଓଟିକୁ ସେୟାର କରନ୍ତୁ, କାରଣ ସଚେତନତା ମଧ୍ୟ ଜୀବନ ବଞ୍ଚାଇଥାଏ।